ରୁକ୍ମିଣୀ କେଳି ସଂଯୁକ୍ତಂ ପୀତାମ୍ବର ସୁଶୋଭିତಂ ଅବାପ୍ତ ତୁଳସୀ ଗନ୍ଧಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। କମଳା ସେବିତ ତୁଳସୀର ଦିବ୍ୟ ସୁଗନ୍ଧରେ ସୁଗନ୍ଧିତ ପୀତାମ୍ବରଧାରୀ ଦ୍ୱାପର ଯୁଗର ଲୀଳାମୟ ପୁରୁଷ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ପ୍ରଣତି ଜଣାଇ ମୁଁ ଭାରତୀ ସାହୁ ଜୀବନ ଉଦ୍ଧାରକାରୀ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ଆଶ୍ରୟ କରି ଜୀବନ ନିର୍ବାହ କରୁଥିବା ସମସ୍ତ ସୁଧୀବୃନ୍ଦଙ୍କୁ ସ୍ୱାଗତ କରୁଛି ଗୀତା ଚର୍ଚ୍ଚାରେ ଆଗାମୀ ଶ୍ଲୋକକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକଟିକୁ ମୋର ସମ୍ୟକ ଜ୍ଞାନରେ ବ୍ୟାଖ୍ୟା କରିବାକୁ ପ୍ରୟାସ କରିବି। ଏହାର ପୂର୍ବବର୍ତ୍ତୀ ଶ୍ଲୋକରେ ଜୀବ କିପରି ନାଶବାନ ବିନାଶଶୀଳ ସଂସାର, ଯାହାର ଆଦି, ମଧ୍ୟ ଓ ଅନ୍ତ କିଛି ବି ନାହିଁ, ଅଜ୍ଞାନତାବଶତଃ ସେ ସେହି ଅସତ୍ ସଂସାର ସହ ସମ୍ବନ୍ଧ ଯୋଡ଼ିଛି, ତାକୁ କିପରି ଅସଙ୍ଗ ରୂପକ ଶସ୍ତ୍ର ଦ୍ୱାରା ଛେଦନ କରିବ, ଅର୍ଥାତ୍ ସମ୍ବନ୍ଧ ବିଚ୍ଛେଦ କରିବ, ସେ ବିଷୟରେ ଅନେକ ଦୃଷ୍ଟାନ୍ତ ଦେଇ ଭଗବାନ ସାଧକକୁ ମାର୍ଗଦର୍ଶନ କଲେ। ଏହି ସଂସାର ବୃକ୍ଷକୁ ଛେଦନ କଲା ପରେ ସାଧକର ଆଗାମୀ ପଦକ୍ଷେପ କ'ଣ, ସେ ବିଷୟରେ ବର୍ତ୍ତମାନ ଏହି ଚତୁର୍ଥ ଶ୍ଲୋକରେ ଭଗବାନ ଦିଗ୍ଦର୍ଶନ ଦେବେ। ଆସନ୍ତୁ ଶ୍ଲୋକକୁ ଯିବା। ଶ୍ରୀ ଭଗବାନ ଉବାଚ ତତଃ ପଦଂ ତତ୍ ପରିମାର୍ଗିତବ୍ୟಂ ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯଥା ପ୍ରବୃତ୍ତି ପ୍ରସୂତା ପୁରାଣୀ। ଭଗବାନ କହୁଛନ୍ତି, ସଂସାର ବୃକ୍ଷକୁ ଛେଦନ କରିସାରିବା ପରେ ସାଧକ ସେହି ପରମପଦ ପରମାତ୍ମାଙ୍କୁ ଅନ୍ୱେଷଣ କରିବା ଉଚିତ, ଯାହାଙ୍କୁ ପ୍ରାପ୍ତ ହୋଇଥିବା ମନୁଷ୍ୟମାନେ ପୁନର୍ବାର ସଂସାରକୁ ଫେରିଆସନ୍ତି ନାହିଁ ଏବଂ ଯାହାଙ୍କଠାରୁ ଅନାଦିକାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି, ସେହି ଆଦି ପୁରୁଷ ପରମାତ୍ମାଙ୍କ ଠାରେ ହିଁ ମୁଁ ଶରଣ ପଶୁଛି। ଆଉ ଟିକେ ସ୍ପଷ୍ଟ କରିବାକୁ ଯାଇ ଭଗବାନ କହୁଛନ୍ତି, ପ୍ରକୃତରେ ପରମାତ୍ମା ପ୍ରତ୍ୟେକ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦିରେ ସମାନ ଭାବେ ବିଦ୍ୟମାନ। ତାଙ୍କୁ କେଉଁଠି ଖୋଜିବାର ଆବଶ୍ୟକତା ନାହିଁ। କେବଳ ସଂସାର ସହିତ ସମ୍ବନ୍ଧ ରଖିଥିବା କାରଣରୁ ପରମାତ୍ମାଙ୍କୁ ଅନୁଭବ କରିବାରେ ବାଧା ସୃଷ୍ଟି ହୁଏ। ତେଣୁ ସାଧକ ସର୍ବପ୍ରଥମେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବାକୁ ଗୁରୁତ୍ୱ ଦେବା ଉଚିତ। ଜୀବ ହେଉଛି ପରମାତ୍ମାଙ୍କର ଅଂଶ, ତେଣୁ ପରମାତ୍ମାଙ୍କ ସହ ତାର ନିତ୍ୟ ସମ୍ବନ୍ଧ ରହିଛି। ଅଜ୍ଞାନତା ବଶତଃ ସଂସାରକୁ ସର୍ବସ୍ୱ ମଣି ନିତ୍ୟ ପ୍ରାପ୍ତ ପରମାତ୍ମା ତାକୁ ଅପ୍ରାପ୍ତ ଭଳି ପ୍ରତୀୟମାନ ହୁଅନ୍ତି। ତାଙ୍କୁ ପ୍ରାପ୍ତ ହେବା ପାଇଁ ସେ ବିଭିନ୍ନ ସାଧନ, ଭଜନ, ଜପ, ତପ, ଧ୍ୟାନ ଇତ୍ୟାଦି କରିଚାଲେ, ହେଲେ ତାକୁ ତାର ଈପ୍ସିତ ଫଳ ମିଳେ ନାହିଁ। କାରଣ କର୍ମ ଯେତେ ଶ୍ରେଷ୍ଠ ହେଇଥାଉ ନା କାହିଁକି, ପରମାତ୍ମା ପ୍ରାପ୍ତି କୌଣସି କର୍ମର ଫଳ ନୁହେଁ। ବାସ୍ତବରେ ତ୍ୟାଗ ଓ ତପସ୍ୟା ଇତ୍ୟାଦି ଦ୍ୱାରା ଜଡ଼ ଅର୍ଥାତ୍ ସଂସାର ଓ ଶରୀର ସହିତ ଥିବା ଭ୍ରମ ସମ୍ବନ୍ଧର ବିଚ୍ଛେଦ ହୁଏ। ସମ୍ବନ୍ଧ ବିଚ୍ଛିନ୍ନ ହେବା କ୍ଷଣି ଯେଉଁ ତତ୍ତ୍ୱ ସଦାସର୍ବଦା ଓ ସର୍ବତ୍ର ବିଦ୍ୟମାନ ତଥା ନିତ୍ୟ ପ୍ରାପ୍ତ, ତାହାର ଅନୁଭୂତି ହୁଏ ଓ ସ୍ମୃତି ଜାଗ୍ରତ ହୋଇଯାଏ। ଥରେ ପରମାତ୍ମାଙ୍କ ସ୍ମୃତି ଜାଗ୍ରତ ହୋଇଗଲେ ତାହା ଆଉ କେବେ ବିସ୍ମୃତ ହୁଏ ନାହିଁ। ଜଳକଣା ସମୁଦ୍ରରେ ମିଶିଯିବା ପରେ ଯେପରି ଆଉ ସମୁଦ୍ରଠାରୁ ପୃଥକ୍ ହୋଇପାରେ ନାହିଁ, ସେହିପରି ଥରେ ଜୀବାତ୍ମା ପରମାତ୍ମାଙ୍କୁ ପ୍ରାପ୍ତ ହୋଇଗଲେ ଆଉ ତାଙ୍କଠାରୁ କେବେ ବି ପୃଥକ୍ ହୁଏ ନାହିଁ। ପ୍ରକୃତରେ ଏକମାତ୍ର ପରମାତ୍ମା ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା। ସେ ହିଁ ସଂସାରର ଆଶ୍ରୟ ଓ ପ୍ରକାଶକ। ମନୁଷ୍ୟ ଭ୍ରମବଶତଃ ସାଂସାରିକ ପଦାର୍ଥରେ ସୁଖ ଥିବାର ଦେଖି ସେଥିପ୍ରତି ଆକୃଷ୍ଟ ହୋଇଯାଏ ଏବଂ ଜଗତର ସ୍ରଷ୍ଟା ପରମାତ୍ମାଙ୍କୁ ଭୁଲିଯାଏ। ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ ଏ ସଂସାର ଯଦି ଏତେ ପ୍ରିୟ ଲାଗୁଛି, ତେବେ ସଂସାରର ଯିଏ ସ୍ରଷ୍ଟା ସ୍ୱୟଂ ପରମାତ୍ମା, ସେ କେତେ ପ୍ରିୟ ହୋଇନଥିବେ? ତଥାପି ମନୁଷ୍ୟ ଅଜ୍ଞାନତାରୁ ଆକର୍ଷଣର କାରଣ ଭଗବାନ ବୋଲି ନ ବୁଝି ସଂସାରକୁ କାରଣ ମନେ କରେ ଏବଂ ସେଥିରେ ଲିପ୍ତ ହୋଇଯାଏ। ଧନ ସମ୍ପତ୍ତି ଆଦି ସାଂସାରିକ ବସ୍ତୁ ଓ ସୁଖକୁ ସର୍ବସ୍ୱ ମଣେ। ଯେତେବେଳେ ଜାଣିଯାଏ ପରମାତ୍ମାଙ୍କ ଠାରୁ ବଡ଼ ଆଉ କିଛି ନାହିଁ ଏବଂ ତାଙ୍କ ପ୍ରାପ୍ତିର ଆନନ୍ଦ ଆଗରେ ସାଂସାରିକ ସମସ୍ତ ସୁଖ ତୁଚ୍ଛ ବୋଲି, ସେତେବେଳେ ସେ ତାଙ୍କୁ ପାଇବା ପାଇଁ ବ୍ୟଗ୍ର ହୋଇଉଠେ। ସବୁ ସଂସାର ସମ୍ବନ୍ଧକୁ ତ୍ୟାଗ କରି ତାଙ୍କ ଚରଣରେ ଆଶ୍ରୟ ନିଏ ଓ ଶେଷରେ ତାଙ୍କୁ ପ୍ରାପ୍ତ ହୁଏ। ଜୀବନର ସାର, ଜୀବନର ସାର କଥାଟି ଏହି, ଆକୁ ଭୁଲିଗଲେ ଚଳିବ ନାହିଁ। ଜୀବନର ସାର କଥାଟି ଏହି, ଆକୁ ଭୁଲିଗଲେ ଚଳିବ ନାହିଁ। ଖୋଲି ଜ୍ଞାନଚକ୍ଷୁ ବିବେକ ବଳେ, ଖୋଲି ଜ୍ଞାନଚକ୍ଷୁ ବିବେକ ବଳେ, ଲୟ ହୋଇଯିବା ବିଭୁ ପୟରେ, ଲୟ ହୋଇଯିବା ବିଭୁ ପୟରେ।